ବାହାର ଲଗେଇ କରି ଖାନ୍ଦାନିଆ ଗଲେଣି। আমি ସେମାନେ ତ ଅଲଗା କାଷ୍ଟ ଲୋକ ଆମେ ତ ଅଲଗା କାଷ୍ଟ ଲୋକ ଆମେ ନା ଦଉ ପାନି। ଏଇ ଝିଅ ଜଣକ କିଏ ଏବଂ ଏଇ ଝିଅକୁ ଏଇ ନଳକୂପରୁ ପାଣି ନେବା ପାଇଁ ଗାଁ ଲୋକ କାହିଁକି ମନା କରୁଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ କୁଶଳରେ ଥିବେ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଥିଲା ସମୟତା ଏକତା ପ୍ରୋଜେକ୍ଟ ତରଫରୁ ଭେଦଭାବ ଶୂନ୍ୟ ଦିବସ। ଏଥିରେ ନାଟକ ମାଧ୍ୟମରେ ଲୋକମାନଙ୍କୁ କିପରି ଛୁଆଁ ଅଛୁଆଁ ଭେଦଭାବରୁ ଦୂରୀକରଣ କରାଯିବ ଏବଂ ଗାଁରୁ ସହର ମଧ୍ୟରେ ଏକତା ବଢ଼ିବ ଓ ଯାହାଫଳରେ ଆମ ପରବର୍ତ୍ତୀ ଯୁବପିଢ଼ି ସମ୍ମାନ ଓ ଆଚରଣ ଶିଖିବେ। एवर तो सब भाई बहनी माँ बापा सब लोग मिसिकी एकाठी रहार अच्छे फिर तो गाँ संस्कार की सब काम सब चलती सी भेदभाव हो समस्त माँ बहनी मिसिकी सब एकाठी रहार तुम कहीं चेस्ता करना। ଛୁଆଁ ଅଛୁଆଁ ଭେଦଭାବ ସମ୍ପୂର୍ଣ୍ଣ ମାତ୍ରାରେ ଲୋପ ପାଇବ। ଏହି ନାଟକରେ ଭାଗ ନେଇଥିଲେ କିଛି କିଛି ଛୋଟ ଝିଅମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ଯାହା ବି ହଉ ଆଜିକା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଲେ। ପରିଶେଷରେ ଏକତା ତରଫରୁ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ କିଛି ଡ୍ରାଇ ଫ୍ରୁଟ୍ ମଧ୍ୟ ଦିଆଗଲା, ଯେମିତିକି ବିସ୍କୁଟ୍ ଏବଂ ମ୍ୟାଙ୍ଗୋ ଜୁସ୍। ହଁ ସାଙ୍ଗମାନେ, ସତରେ କ'ଣ ଭେଦଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ଯିବ ଆଜିକା ଜେନେରେସନରେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ଗୋଟେ ରେଡ୍ ହାର୍ଟ ଗୋଟେ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।